ପେଟ୍ରୋଲ ଆମେ ରହିଛି ପେଟ୍ରୋଲ ଦୁଷ୍ଟ ଆପଣ ଦେଖେଇବି ଯେତେବେଳେ ଏସ୍ଆର୍ଜି ସୂଚନା କହିଥିଲେ ସେତେବେଳେ 3-4 ଘଣ୍ଟା ଲ୍ୟାଣ୍ଡଫଲ ପ୍ରକ୍ରିୟା ରହିବ ସେତେବେଳେ କୌଣସି ଲୋକ ପଦାକୁ ବାହାରିବେ ନାହିଁ ଏବଂ ଘରେ ରହିବେ ସୁରକ୍ଷିତ ରହିବେ ସେତେବେଳେ ଆମେ ଦେଖୁଥିଲୁ କିଛି ଲୋକ ଯେଉଁ ବର୍ଷା ପ୍ରଭାବ ରାଜନଗର ଅଞ୍ଚଳରେ ବର୍ଷା ପ୍ରଭାବରେ ଯେଉଁ ବିଲ ଗୁଡ଼ିକ ରହିଛି ତାହା ଜଳମଗ୍ନ ହୋଇଯାଇଛି ସେଠାରେ କିଛି ଲୋକ ମାଛ ଧରିବା ଦୃଷ୍ଟିରେ ଆପଣ ଦେଖିବି କେଉଁଠି ନା କେଉଁଠି ଯେତେବେଳେ ପବନ ଦ୍ରୁତ ଗତିରେ ବୃଦ୍ଧି ପାଉଛି ତା ସହିତ ବର୍ଷା ମଧ୍ୟ ହେଉଛି ଲୋକ କେଉଁଠି ନା କେଉଁଠି ସଚେତନ ହେଉନାହାନ୍ତି ଜିଲ୍ଲା ପ୍ରଶାସନ ସେମାନେ ସଚେତନ କରିନାହାନ୍ତି ଆର ପଟରେ ମଧ୍ୟ ସମାନ ସ୍ଥିତି ଦୁଇ ପଟରେ ଯେତେବେଳେ ଜଳମଗ୍ନ ହୋଇଛି ଏ ଯେଉଁ ଅଞ୍ଚଳ ସେତେବେଳେ ଦୁଇ ପଟର ଯେଉଁ ବିଲ ରହିଛି ସେଠାରେ ପାଣି ମାଡ଼ି ଯାଇଛି ସେତେବେଳେ ଲୋକ ମାଛ ଧରୁଛନ୍ତି ଏବଂ କେଉଁଠି ନା କେଉଁଠି ମନରେ ଭୟ ନାହିଁ ତାଙ୍କର ଯେହେତୁ ପବନ ସ୍ପିଡ୍ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ କୁହାଯାଉଛି ଗଛ ଏବଂ ବିଦ୍ୟୁତ ପଡ଼ିବାର ଆଶଙ୍କା ମଧ୍ୟ କରାଯାଉଛି ସେତେବେଳେ ଲୋକ କେଉଁଠି ନା କେଉଁଠି ସଚେତନ ହେଉନାହାନ୍ତି ମାଛ ଧରୁଛନ୍ତି ଇଏ ହେଉଛି ସାଧା ଦୃଶ୍ୟ ଆପଣଙ୍କୁ ଦେଖାଉଛି ଦେଖନ୍ତୁ କେଉଁଠି ନା କେଉଁଠି ଲୋକ ସଚେତନ ଭାବ ଏବଂ ମାଛ ମଧ୍ୟ ଧରୁଛନ୍ତି ଆସିକି ଏହି ଅଞ୍ଚଳରେ କେଉଁଠି ନା କେଉଁଠି ଭୟ ମଧ୍ୟ ଲୋକ ମନରେ ନାହିଁ ନିଶ୍ଚିତ ଭାବରେ ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା ଭାଇ ଏଠି ମାଛ ଧରୁଛନ୍ତି ପବନ ଦ୍ରୁତ ଗତିରେ ବୃଦ୍ଧି ପାଉଛି ନାହିଁ ବାତ୍ୟା ତ କମିଗଲାଣି ଯେହେତୁ ନ୍ୟୁଜ୍ ପାଇଗଲୁ ଆଉ କିଛି ଭୟ ନାହିଁ ଆଉ ପାଇଲେ ଘର ତ ପାଖରେ ଏଠି ପଳେଇ ଯିବୁ କିଛି ଚିନ୍ତା ନାହିଁ ଓଷ୍ଟମାର ଥିଲେ ସମସ୍ତେ ବାତ୍ୟାରେ ବର୍ତ୍ତମାନ ଫେରିଛନ୍ତି ସବୁ ବାତ୍ୟା ଯେହେତୁ କମିଗଲା ସୂଚନା ପାଇଲେ ସମସ୍ତେ ପଡ଼ିଯିବ ନା ଭୟ କ'ଣ ଇଏ ତ ଆମ ନୀତିଦିନିଆ ଯିବ ନା ଭୟ କ'ଣ ମାଛ ଧରୁଛନ୍ତି ଟିକେ ମନରେ ଭୟ ନାହିଁ ବାତ୍ୟା ପବନ ହଁ ଭୟ ତ ଅଛି ଯେହେତୁ କାଲିଠାରୁ ବହୁତ ଭୟ ରହିଥିଲା ଆଜି ଟିକେ ବାତ୍ୟା ଟିକେ କମ୍ ହେଇଛି ପବନ କମିଛି ଯେହେତୁ ସେଥିପାଇଁ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ବହୁତ ଲୋକ ଥିବାରୁ ଆମେ ସାହସ କରି ଆସି ମାଛ ଧରୁଛୁ ମାଛ ବହୁତ ପେଣ୍ଠ ଅଞ୍ଚଳରେ ଯେଉଁ ଗ୍ରାମବାସୀ ରହିଛନ୍ତି ସେମାନେ ମାଛ ଧରୁଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲେ ସେମାନେ କହିବା କଥା ଆମ ମନରେ ଭୟ ନାହିଁ ଯେତେବେଳେ ପବନର ଗତି କମିଛି ସେଥିପାଇଁ ସେମାନେ ଘରୁ ବାହାରୁଛନ୍ତି କିନ୍ତୁ ବଡ଼ କଥା ଏସ୍ଆର୍ସି ସୂଚନା ଦେଇଥିଲେ ଯେତେବେଳେ ପବନ ସ୍ପିଡ୍ ସେତେବେଳେ କମିବ ଧୀରେ ଧୀରେ ତଥାପି ଲୋକମାନେ ଘରୁ ନ ବାହାରିକି ଘରେ ରୁହନ୍ତୁ ଯେହେତୁ ରିଭର୍ସ ମଧ୍ୟ ପବନ ହେବାର ଆଶଙ୍କା କରାଯାଉଛି ସେତେବେଳେ ଲୋକମାନେ କେଉଁଠି ନା କେଉଁଠି ସଚେତନ ହେବେ ବି ନାହାନ୍ତି ଜିଲ୍ଲା ପ୍ରଶାସନ କଥାରେ କେଉଁଠି ନା କେଉଁଠି ନିଜର ଜୀବନକୁ ମଧ୍ୟ ସେମାନେ ଗୋଟେ ବିପଦ ମୁହଁକୁ ଠେଲି ଦେଇ ମାଛ ଧରୁଛନ୍ତି କଟକ ରାଜନଗରରୁ ସୁବ୍ରତଙ୍କ ସହିତ ବିଶ୍ୱଜିତ ଦାସ ଅର୍ଗସ ନ୍ୟୁଜ୍